ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଏତେବେଳେ ଆସନ୍ତୁ ଆମ୍ଭେମାନେ ପବିତ୍ର ଶାସ୍ତ୍ର ବାଇବେଲରୁ ଗୋଟିଏ ଅଂଶ ଦେଖିଯିବା, ଯାହାକି ଆମ୍ଭେମାନେ ପାଇପାରିବା ମାର୍କ ଲିଖିତ ସୁସମାଚାର ତାର 10 ଅଧ୍ୟାୟ 13ରୁ 16 ପଦ ପର୍ଯ୍ୟନ୍ତ। ବାକ୍ୟରେ ଏହି ପ୍ରକାର ଲେଖାଯାଏ, ସେ ଯେପରି ଶିଶୁମାନଙ୍କୁ ସ୍ପର୍ଶ କରନ୍ତି, ଏଥିପାଇଁ ସେମାନଙ୍କୁ ତାହାଙ୍କ ନିକଟକୁ ଆଣିବାକୁ ଲାଗିଲେ। ମାତ୍ର ଶିଷ୍ୟମାନେ ସେମାନଙ୍କୁ ଧମକ ଦେଲେ। ଯୀଶୁ ତାହା ଦେଖି ବିରକ୍ତ ହୋଇ ସେମାନଙ୍କୁ କହିଲେ, ଶିଶୁମାନଙ୍କୁ ମୋ ନିକଟକୁ ଆସିବାକୁ ଦିଅ, ସେମାନଙ୍କୁ ମନା କର ନାହିଁ, କାରଣ ଈଶ୍ୱରଙ୍କ ରାଜ୍ୟ ଏହି ପ୍ରକାର ଲୋକମାନଙ୍କର। ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ଯେ କେହି ଶିଶୁ ପରି ଈଶ୍ୱରଙ୍କ ରାଜ୍ୟ ଗ୍ରହଣ ନ କରେ, ସେ କୌଣସି ପ୍ରକାରେ ସେଥିରେ ପ୍ରବେଶ କରିବ ନାହିଁ। ପୁଣି ସେ ସେମାନଙ୍କୁ କୋଳରେ ଘେନି ଓ ସେମାନଙ୍କ ଉପରେ ହାତ ଥୋଇ ସେମାନଙ୍କୁ ଆଶୀର୍ବାଦ କଲେ। ଏଠାରେ ଯୀଶୁ ଶିଶୁମାନଙ୍କ ପରି ହେବାକୁ କହିଛନ୍ତି, ଅର୍ଥାତ୍ ସମସ୍ତଙ୍କର ମନ କୋମଳ, ବିଶ୍ୱାସୀ ଏବଂ ପ୍ରେମରେ ପୂର୍ଣ୍ଣ ହେବାର ଆବଶ୍ୟକତା ରହିଅଛି। ଆଉ ଶିଶୁମାନେ ସେ ପ୍ରକାର ହିଁ ହେଇଥାନ୍ତି। ସେମାନେ କୌଣସି ବିଷୟକୁ ସ୍ମରଣରେ ରଖିନଥାନ୍ତି, ମାତ୍ର ଅଳ୍ପ ସମୟ ପରେ ସେଇ ଦୁଃଖ, ସେଇ ଯନ୍ତ୍ରଣା, ସେଇ ଗାଳିକୁ ଭୁଲି ଯାଇଥାନ୍ତି ଆଉ ପୁନର୍ବାର ସେ ବିଷୟକୁ ଆପଣେଇ ନେଇଥାନ୍ତି। ତ ସେ ପ୍ରକାର ହେବାର ଅଛି। ଆଉ ଯେତେବେଳେ ଆମେ ଆପଣା ପାପକୁ ସ୍ୱୀକାର କରିବୁ ଏବଂ ଶିଶୁ ପରି ମନ, ଶିଶୁ ପରି ବ୍ୟବହାର, ଶିଶୁ ପରି ହେବୁ, ସେତେବେଳେ ଆମେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ନିମନ୍ତେ ସୁଯୋଗ ମଧ୍ୟ ପାଇପାରିବୁ। ପ୍ରଭୁ ଏ ପଠିତ ବାକ୍ୟରେ ଏବଂ ଶ୍ରବଣରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।